नमस्कार मुँह अंकिता आपण मो चैनल को बहुत बहुत स्वागत मुझे आप चूड़ सतुारेसीपी नहीं कि आसी जोटा कि बहुत ही हेल्दी सहित टेस्टी एटा बहुत कमन ऋपी मुटाक मज भे बने आपण को भिडियो देखापी बहुत इंटरेस्टेड तेलोले देखंतु वीडियो भिडियो भल लगे वीडियो को लाइक ता पूर्व जब आप मो चेल मो चैनल को सब्सक्राइब कर वीडियो को लाइक कर दियंतु

ନହେଲେ ଚୂଡ଼ାଟି ବହୁତ ବତୁରିକି ପୁରା ଛେନା ଭଳିଆ ହେଇଯିବ ଜମା ବି ଭଲ ଚୂଡ଼ସନ୍ତୁଳ ବନିବନି ଦେଖନ୍ତୁ ଗୋଟେ ମିନିଟ୍ ପରେ ଚୁଡ଼ା ଭଲ ଭାବରେ ଭିଜିଗଲାଣି ତାକୁ ଏବେ ଆମେ ଗୋଟେ ଷ୍ଟ୍ରେନର ମାଧ୍ୟମରେ ଛାଣି ନେବା ଏଠି ଚୂଡ଼ାରୁ ପାଣି ଛିଡ଼ିବା ଭିତରେ ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିନେବା ମୁଁ ଗୋଟେ କଢ଼େଇରେ ଦୁଇରୁ ତିନି ଟେବୁଲ୍ ସ୍ପୁନ୍ ତେଲ ନେଇଗଲି ସେଥିରେ ଏବେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ହାଫ୍ ଟେବୁଲ ସ୍ପୁନ୍ ସୋରିଷ ଦେଇଦେବା ଜିରା ଆଉ ସୋରିଷ ଫୁଟିଗଲା ପରେ ସେଥିରେ ଆମେ ଭୃଷଙ୍ଗ ପତ୍ରକୁ ଦେଇଦେବା ଦେଖନ୍ତୁ ମୁଁ ଏ ବୃଷଙ୍କ ପତ୍ରକୁ ଦେଇ ସାରିଲିଣି ତା'ପରେ ସେଥିରେ ମୁଁ ତିନିଟି ଚାରିଟି ଲଙ୍କାକୁ ମଝିରୁ ଫାଳ କରିକି ଦେଇଦେଲି ଆଉ ତାକୁ ଏବେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସଟେ କରିବା ଏବେ ଆମେ ଚପ୍ କରିକି ରଖିଥିବା ପିଆଜକୁ ଦେଇଦେବା ଆଉ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସଟେ କରିବା ତାପରେ ଆମେ ବଏଲ୍ ସୁଇଟ୍କନ୍ ଆଉ ଚପ୍ କରିକି ରଖିଥିବା ଟମାଟୋକୁ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ସଟେ କରିନବା ତାପରେ ଆମେ ସେଥିରେ ହାଫ୍ ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟେବୁଲ ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେବା ଆପଣ ଆପଣଙ୍କ ହିସାବରେ ରାଗ କମ୍ କିମ୍ବା ବେଶୀ କରିପାରିବେ ଆମେ ଯେଉଁ ଚୂଡ଼ାକୁ ରଖିଥିଲେ ପାଣି ଛାଡ଼ାଇବା ପାଇଁ ଚୂଡ଼ାରୁ ଭଲ ଭାବରେ ପାଣି ଛାଡ଼ିଗଲାଣି ତାପରେ ଏବେ ଆମେ ଚୂଡ଼ାକୁ ମସଲାରେ ଦେଇକି ଭଲ ଭାବରେ ଗୋଳେଇ ନେବା ଚୂଡ଼ାକୁ ଦେଇସାରିଲା ପରେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇନେଲି ଚାଲନ୍ତୁ ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେବା ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ଦେହ ପାଇଁ ବହୁତ ହି ହେଲ୍ଦି ଆପଣ ଏ ରେସିପିଟାକୁ ନିହାତି ବନାନ୍ତୁ ଏବେ ମୁଁ ସେଥିରେ ଅଧା ଲେମ୍ବୁକୁ ଚିପୁଡ଼ି ନେଉଛି ଏଠି ଲେମ୍ବୁ ରସ ପକାଇବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ଲେମ୍ବୁ ରସ ପକାଇବା ପାଇଁ ଆପଣମାନେ ଜମା ବି ଭୁଲିବେନି ଲାଷ୍ଟକୁ ମୁଁ ଅଧା ଲେମ୍ବୁକୁ ଚିପୁଡ଼ି ନେଲି ଆଉ ତାକୁ ଏବେ ଭଲ ଭାବରେ ଗୋଳେଇ ନେବି ଯେମିତିକି ଲେମ୍ବୁ ରସଟା ଚୂଡ଼ାରେ ଇଭିନଲି ମିକ୍ସ ହୋଇଯିବ ଆଉ ଆପଣ ଖାଇଲାବେଳେ ଆପଣଙ୍କର ପ୍ରତିଟି ବାଇଟ୍ରେ ଲେମ୍ବୁ ରସର ଫ୍ଲେଭର୍ ଆସିବ ଆଉ ବହୁତ ହି ବଢ଼ିଆ ଲାଗିବ शेष में चप करके रखिता धनिया पत्र को देदेली आज भिडियो आपत लगे आपंक मतामत कमेट मध्यम जुड़ी रही नमस्कार जय जगन्नाथ